ତେଣୁ ଏ ଜନ୍ମରେ ମୁଁ ଗୋଟିଏ ମାଛ ଖାଇଛି, ମୃତ୍ୟୁ ପରେ ମୋତେ ଦୁଇଥର ମାଛ ହେବାକୁ ପଡ଼ିବ। ଏ ଜନ୍ମରେ ମୁଁ ଗୋଟିଏ କୁକୁଡ଼ା ଖାଇଛି, ମୃତ୍ୟୁ ପରେ ମୁଁ ଦୁଇଥର କୁକୁଡ଼ା ହେବି। ଏ ଜନ୍ମରେ ମୁଁ ଗୋଟିଏ ଛେଳି ଖାଇଛି, ମୃତ୍ୟୁ ପରେ ମୁଁ ଦୁଇଥର ଛେଳିର ଶରୀର ଗ୍ରହଣ କରିବି। ସୁନ୍ଦର ପ୍ରଶ୍ନଟିଏ ଭାଇ କରିଛନ୍ତି ଯେ ଆମିଷ କାହିଁକି ଆମେ ଖାଇବା ବା ଆମିଷ ଖାଇବା ନାହିଁ। ଆମେ ତାକୁ କହୁଛେ ମାଂସ। ଇଏ କୌଣସି ଧର୍ମସମ୍ମତ କଥା ମୁଁ କହୁନି, ଏକ ସାଧାରଣ ଜ୍ଞାନ। ମାଂସ, ମାଂ ମାନେ ମୋତେ, ସ ମାନେ ସେ। ମୋତେ ବର୍ତ୍ତମାନ ସେ ଯେପରି ଖାଉଛି, ମୁଁ ତାକୁ ସେପରି ଖାଇବି। ଧର୍ମର ପ୍ରକୃତ ଅର୍ଥ କ'ଣ, ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବହୁତ ଲୋକ କହନ୍ତି ଆମେ ହିନ୍ଦୁ, ବହୁତ ଲୋକ କହନ୍ତି ଆମେ ଇସଲାମ, ବହୁତ ଲୋକ କହନ୍ତି ଆମେ ଖ୍ରୀଷ୍ଟିଆନ, କିନ୍ତୁ ସେମାନେ ସବୁ ସମ୍ପ୍ରଦାୟ। ଧର୍ମର ପ୍ରକୃତ ମୌଳିକ ଅର୍ଥ ହେଉଛି ଗୁଣ ବା ପ୍ରକୃତି ବା ସ୍ୱଭାବ। ଆମେ କହୁଛେ ଜଳର ଧର୍ମ କ'ଣ ନା ଜଳ ନିମ୍ନଗାମୀ ହେବ, ଜଳ ବାଷ୍ପୀଭୂତ ହେଇଯିବ। ଅଗ୍ନିର ଧର୍ମ କ'ଣ ନା ତାର ଦାହିକା ଶକ୍ତି ଅଛି। ସୂର୍ଯ୍ୟଙ୍କର ଧର୍ମ କ'ଣ ନା ସେ ଉତ୍ତାପ ପ୍ରଦାନ କରିବେ। ବୃକ୍ଷର ଧର୍ମ କ'ଣ ନା ସେ ଛାୟା ପ୍ରଦାନ କରିବ, ଫଳ ପ୍ରଦାନ କରିବ। ଗାଈର ଧର୍ମ କ'ଣ ନା ସେ ପାଳକକୁ କ୍ଷୀର ଦେଇ ସନ୍ତୁଷ୍ଟ କରିବ। ପୁଣି ଧର୍ମର ଧର୍ମ କ'ଣ ନା ଯତ୍ କୃତମ୍ ତତ୍ ଫଳମ୍। ଆପଣ ଯାହା କରିବେ, ତାର ଫଳ ଆପଣ ହିଁ ପାଇବେ। ତେଣୁ ଜଣେ ସାଧାରଣ ସଭ୍ୟ ଲୋକ, ଜଣେ ସାଧାରଣ ଜ୍ଞାନ ଥିବା ସଭ୍ୟ ଲୋକ କେବେ ହେଲେ ଗୋଟେ ଜୀବ ହତ୍ୟା କରି କେବେ ଖାଇବ ନାହିଁ। ମୋତେ କିଛି ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା, ତାହେଲେ ମାଛ କାହିଁକି ହେଇଛି, ଛେଳି କାହିଁକି ହେଇଛି, କୁକୁଡ଼ା କାହିଁକି ହେଇଛି? ମୁଁ ତାଙ୍କୁ ଉତ୍ତର ଦିଏ, ଆଜ୍ଞା, ଆପଣଙ୍କ ସ୍ତ୍ରୀ ଆପଣଙ୍କ ମାନଙ୍କ ପାଇଁ, ଆପଣଙ୍କ ସ୍ତ୍ରୀ ମୋ ପାଇଁ ନୁହଁ, ତା ପାଇଁ ନୁହଁ, ତା ପାଇଁ ନୁହଁ। ତେଣୁ ମାଛ ହେଇଛି ତା ବଗ ପାଇଁ, ନେଉଳ ପାଇଁ, ଓଧ ପାଇଁ। ଛେଳି ହେଇଛି ବାଘ ପାଇଁ, ସିଂହ ପାଇଁ। ମୃଗ ହେଇଛି ବାଘ ପାଇଁ, ସିଂହ ପାଇଁ, ଆମ ପାଇଁ ନୁହଁ। ଜଣେ ସଭ୍ୟ ଲୋକ, ଏଇଟା ବଡ଼ କଥା ନୁହଁ, ଜଣେ ସାଧାରଣ ଜ୍ଞାନ ଥିବା ସଭ୍ୟ ବ୍ୟକ୍ତି କେବେ ଗୋଟେ ଜୀବକୁ ହତ୍ୟା କରି ଖାଇବ କି? ଏଇଟା ସାଧାରଣ ଜ୍ଞାନ। I am saying about the common sense. ସେଟା ସାଧାରଣ ଜ୍ଞାନ, ଏଠି ବଡ଼ କଥା କିଛି ନାହିଁ। ଉଦାହରଣ ସ୍ୱରୂପ, 99 ଜନ୍ମ ପୂର୍ବରୁ ଗାନ୍ଧାରୀ 99ଟି ଅଣ୍ଡା ଭାଙ୍ଗିଥିଲେ। ପରିଣାମତଃ 99 ଜନ୍ମ ପରେ ତାଙ୍କୁ 100ଟି ଭେଣ୍ଡା ହରାଇବାକୁ ପଡ଼ିଲା। କରିଥିବା କର୍ମର ଫଳ ନିଶ୍ଚିତ ଆପଣଙ୍କୁ ଭୋଗିବାକୁ ପଡ଼ିବ। କରିଥିବା କର୍ମର ଫଳ ନିଶ୍ଚିତ ଆପଣଙ୍କୁ ଭୋଗିବାକୁ ପଡ଼ିବ ଏବଂ ତା ଦୁଇ ଗୁଣ ହେଇକି ଆସିବ। ଉଦାହରଣ ସ୍ୱରୂପ, ବ୍ୟାଙ୍କରୁ ଆମେ 2 ଟଙ୍କା ଲୋନ୍ ଆଣିଛେ, ଆମେ କେତେ ସୁଝିବା? 3 ଟଙ୍କା ସୁଝିବା। ତେଣୁ ଏ ଜନ୍ମରେ ମୁଁ ଗୋଟିଏ ମାଛ ଖାଇଛି, ମୃତ୍ୟୁ ପରେ ମୋତେ ଦୁଇଥର ମାଛ ହେବାକୁ ପଡ଼ିବ। ଏ ଜନ୍ମରେ ମୁଁ ଗୋଟିଏ କୁକୁଡ଼ା ଖାଇଛି, ମୃତ୍ୟୁ ପରେ ମୁଁ ଦୁଇଥର କୁକୁଡ଼ା ହେବି। ଏ ଜନ୍ମରେ ମୁଁ ଗୋଟିଏ ଛେଳି ଖାଇଛି, ମୃତ୍ୟୁ ପରେ ମୁଁ ଦୁଇଥର ଛେଳିର ଶରୀର ଗ୍ରହଣ କରିବି। ଏ ନିୟମରୁ କାହାକୁ ତ୍ରାହି ନାହିଁ। ଭଗବାନ ଏ ନିୟମକୁ ପ୍ରତିପାଦିତ କରିବା ପାଇଁ ବିନା ଦୋଷରେ ବାଳିକି ମାରିଥିଲେ। କେବଳ ଜଗତକୁ ଏ ନିୟମ, ପୃଥିବୀକି ଏ ନିୟମ ବତେଇବା ପାଇଁ ବିନା ଦୋଷରେ ସେ ବାଳିକି ମାରିଥିଲେ। ବାଳିକି ମାରିବାର କୌଣସି କାରଣ ନଥିଲା। ବାଳିକି ଭଗବାନ ବୁଝେଇ ପାରିଥାନ୍ତେ ଯାଇକିରି ଯେ କାହିଁକି ସୁଗ୍ରୀବକୁ ରାଜ୍ୟରୁ ବାହାର କରିଦେଇଛୁ। ତା କରିନାହାନ୍ତି। ବାଳିକି ଲୁଚିକିରି ମାରିଥିଲେ। କୋଉଥିପାଇଁ ନା କେବଳ ଏ ନିୟମଟି ପ୍ରତିପାଦିତ କରିବା ପାଇଁ। କୋଉ ନିୟମ ନା ଯତ୍ କୃତମ୍ ତତ୍ ଫଳମ୍। ଯାହା ତୁମେ କରୁଛ, ତା ତୁମେ ଭୋଗ କରିବ। ମୁଁ ଭଗବାନ ହେଲେ ମଧ୍ୟ ମୁଁ ଯାହା କରୁଛି, ତା ମୁଁ ଆସନ୍ତା ସମୟରେ ଉତ୍ତର କାଳରେ ଭୋଗ କରିବି। ବିନା ଦୋଷରେ ବାଳିକି ଲୁଚିକିରି ମାରିଥିଲେ ଭଗବାନ। ବାଳି ତାଙ୍କୁ ପଚାରିଲା, ପ୍ରଭୁ, ମୁଁ ତ ଆପଣଙ୍କର ଖାଦ୍ୟ ନୁହଁ, ମୋତେ କାହିଁକି ଆପଣ ମାରିଲେ? ମୁଁ ତ ଆପଣ ମୋତେ ଆପଣ କହିପାରିଥାନ୍ତେ, ମୁଁ ଆପଣଙ୍କୁ ସବୁ କଥା କହିପାରେ କହିଦେଇଥାନ୍ତି ଯେ ମୁଁ କାହିଁକି ସୁଗ୍ରୀବକୁ ତଡ଼ିଦେଲି ରାଜ୍ୟରୁ। ପ୍ରକୃତରେ ଭୁଲ ସୁଗ୍ରୀବର, ଭୁଲ ପ୍ରକୃତରେ ବାଳିର ନୁହଁ। କିନ୍ତୁ ଭଗବାନ ବାଳିକି ମାରିବାର କାରଣ ହେଉଛି ଜଗତକୁ ଶିକ୍ଷା ଦେବା ପାଇଁ। ଭଗବାନ ହୋଇ ଯଦି ଭୁଲ କରନ୍ତି, ତାଙ୍କୁ ମଧ୍ୟ ତାର ଫଳାଫଳ ଭୋଗ କରିବାକୁ ହେବ। ରାମଚନ୍ଦ୍ର ଉତ୍ତର କାଳରେ କୃଷ୍ଣ ଅବତାର ହେଲେ। ବାଳିର ପୁତ୍ର ଅଙ୍ଗଦ ଜାରାଶବର ରୂପରେ ସୃଷ୍ଟି ହେଲା ଏବଂ ଭଗବାନଙ୍କୁ ସେମିତି ଲୁଚିକରି ମାରିଲା। କରିଥିବା କର୍ମର ଫଳ ସମସ୍ତଙ୍କୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଏଥିରେ ଭଗବାନ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁମାନେ ଖାଉଛନ୍ତି ମାଛ ମାଂସ, ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ସବୁ ଜାଣିଲା ପରେ ଗୋଟେ ଜୀବକୁ ହତ୍ୟା କଲା ବେଳେ ତାର ଯେଉଁ ଦୟନୀୟ ପରିସ୍ଥିତି, ତାର ଯେଉଁ ବିକଳ ପରିସ୍ଥିତି। ବହୁ ଲୋକ କହନ୍ତି ବକ୍ରି ଇଦ୍, ଆମେ ସବୁ କହୁ ବଳି ଦେବା। ମୋତେ ଦୁଃଖ ଲାଗେ ଯେ କେତେକ ଶବ୍ଦର ଅର୍ଥ ଆମେ ଜାଣିନାହୁଁ। ଆମେ ତାକୁ ଆମେ ତାକୁ କ'ଣ ମାନେ କଦର୍ଥରେ ବ୍ୟବହାର କରୁଛୁ। ବଳିର ପ୍ରକୃତ ଅର୍ଥ ହେଉଛି ତ୍ୟାଗ। ବଳିର ପ୍ରକୃତ ଅର୍ଥ ହେଉଛି ତ୍ୟାଗ। ଯେ ଆଜିଠୁ ମୁଁ ପାନକୁ ବଳି ଦେଲି, ଆଜିଠୁ ମୁଁ ମାଛ ମାଂସକୁ ବଳି ଦେଲି, ମାନେ ଖାଇବି ନାହିଁ। କିନ୍ତୁ ଆମେ କ'ଣ କରୁଛୁ ଆମେ ବୁଝୁନାହୁଁ। ବାସ୍ତବ କଥାକୁ ଆମେ ବୁଝିପାରୁନାହୁଁ। ଆମେ ପଶୁ ବଳି ଦେଉଛୁ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ। ଆମେ ମାଆଙ୍କ ପାଖରେ ପଶୁ ବଳି ଦେଉଛୁ, ଯେଉଁଠି ପୁରୁଷ ଲୋକ ମାଛ ମାଂସ। ଯଦି ଦେଖନ୍ତୁ, ଯାହାକୁ ଆପଣ ପୂଜା କରୁଛନ୍ତି, ମନେ କରନ୍ତୁ ହନୁମାନଙ୍କୁ ଆପଣ ପୂଜା କରୁଛନ୍ତି, ହନୁମାନଙ୍କୁ ଆପଣ କେବେ ହେଲେ ଆମିଷ ଭୋଗ ଦେଉଛନ୍ତି କି? ଶିବଙ୍କୁ ପୂଜା କରୁଛନ୍ତି, ଶିବଙ୍କୁ କେବେ ଆମିଷ ଭୋଗ ଦେଉଛନ୍ତି କି? ଗଣେଶଙ୍କୁ ପୂଜା କରୁଛନ୍ତି, ଗଣେଶଙ୍କୁ କେବେ ଆମିଷ ଭୋଗ ଦେଉଛନ୍ତି କି? ଭଗବାନଙ୍କୁ ଜଗନ୍ନାଥଙ୍କୁ କେବେ ଆମିଷ ଭୋଗ ଦେଉଛନ୍ତି କି? ତେଣୁ ଯେଉଁ ଭୋଗ ଯାହାକୁ ଆମେ ଆମର ପିତାଙ୍କୁ ଦେଉନୁ, ଆମର ପିତା ଭଗବାନ, ଯେଉଁ ଜିନିଷକୁ, ଯେଉଁ ଯେଉଁ ପଦାର୍ଥକୁ ଆମେ ଆମର ପିତାଙ୍କୁ ଦେଉନାହୁଁ, ଆମେ ତାକୁ କିପରି ଗ୍ରହଣ କରିବା? କେବଳ ଆସୁରିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏ କାମ କରନ୍ତି।